नमस्कार जिला 3 PM को स्वागत करछु मु निवेदिता बुलेटिन आरंभ करबा हेडलाइंस रो केंद्रीय कमिटी बाउनेता रामकृष्णा को मृत्यु असुस्थता कारण रो मृत्यु होइतबा सूचना किछि दिन धरि किडनी जनित रोग रे आक्रांत थिले एही टॉप बाउनेता ओडिसा छत्तीसगढ़ सीमा रे विभिन्न बाउ हिस्सा रे थिला मास्टरमाइंड ଛେଳିପାଇଁ ଗଢ଼ିଲା ମୁଣ୍ଡ ଅସ୍ତରଙ୍ଗ ପାଟ ସୁନ୍ଦରପୁର ଗାଁରେ ଜଘନ୍ୟ ହତ୍ୟାକାଣ୍ଡ ସଂଗବତ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ ଛେଳିକୁ ବାଇକ୍ ଧକ୍କା ଦେବାରୁ ମର୍ଡର କଳାହାଣ୍ଡି ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷ ନିଖୋଜ ଘଟଣା 7 ଦିନ ବିତିଗଲା ମିଳିଲାଣି ଅଧ୍ୟକ୍ଷାଙ୍କ ପତ୍ତା ପ୍ରତିବାଦରେ ଜିଲ୍ଲା କଂଗ୍ରେସ ପକ୍ଷରୁ କେ ଗାଁ ଥାନା ସମ୍ମୁଖରେ ବିକ୍ଷୋଭ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ମିଶ୍ରଙ୍କ ବହିଷ୍କାର ଦାବି ମନୀଷ ଅନୁରାଗ ମୃତ୍ୟୁ ମାମଲା ହତ୍ୟା ସନ୍ଦେହ ନେଇ ବଢ଼ୁଛି ଆଶଙ୍କା ତଦନ୍ତ ବେଳେ ସାଙ୍ଗଙ୍କ ବୟାନରେ ରହୁନି ତାଳମେଳ ପୋଖରୀ କୂଳେ ଝଗଡ଼ା ହୋଇଥିବା କଥା ମାନିଲେ 4 ଜଣ ସାଙ୍ଗ ଆଜି ପୋଲିସକୁ ଏମ୍ସ ଦେବ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ବରଗଡ଼ ବିଜେପୁରରେ ଭୁଶୁଡ଼ିଲା ଡ୍ୟାମ୍ ନିମ୍ନମାନର କାର୍ଯ୍ୟ ଯୋଗୁଁ କଣ୍ଠେଶ୍ୱରପୁର ଡ୍ୟାମ୍ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ଏକର ଏକର ଚାଷଜମି ଜଳମଗ୍ନ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବା ନେଇ ପଦ୍ମପୁର ଏମ୍ଆଇ ଡିଭିଜନ ପକ୍ଷରୁ ସୂଚନା ବ୍ରହ୍ମପୁର ଗୋଇଲୁଣ୍ଡିରୁ ଦମ୍ପତି ନିଖୋଜ ଗୋପାଳପୁର ବେଳାଭୂମିରୁ ମିଳିଲା ମହିଳାଙ୍କ ମୃତଦେହ ଅନ୍ୟ ଜଣଙ୍କ ସନ୍ଧାନ ମିଳୁନି 12 ତାରିଖରୁ ନିଖୋଜ ହୋଇଥିଲେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଜାରି ଆଜି ଦଶହରା ଚାଲିଛି ମହିଷାମର୍ଦ୍ଦିନୀଙ୍କ ପୂଜାର୍ଚ୍ଚନା ଦଶ ପୂଜାଙ୍କ ଅପରାଜିତା ପୂଜା ବେଦପାଠ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ପୀଠ ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ ଦୁର୍ଲଭ ବେଶରୁ ବଞ୍ଚିତ ଭକ୍ତ ପୂଜା ପରେ ଖୋଲିବ ସ୍କୁଲ 21ରୁ 11 25ରୁ 8ମ ଶ୍ରେଣୀ ପିଲାଙ୍କର ଅଫ୍ଲାଇନ୍ କ୍ଲାସ୍ ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ସ୍କୁଲ ଖୋଲିବା ପାଇଁ ଆନୁଷଙ୍ଗିକ ପ୍ରସ୍ତୁତି କରିବାକୁ ଦିଆଯିବ ନିର୍ଦ୍ଦେଶ ପରବର୍ତ୍ତୀ ସମୟରେ 1ରୁ 7ମ ଶ୍ରେଣୀ ଖୋଲିବାକୁ ନିଷ୍ପତ୍ତି କେନ୍ଦ୍ରୀୟ କମିଟି ବାଉନେତା ଆର୍କେଙ୍କ ଅସୁସ୍ଥତା ଯୋଗୁଁ ମୃତ୍ୟୁ ଆନ୍ଧ୍ର ଓଡ଼ିଶା ଝାଡ଼ଖଣ୍ଡ ତେଲେଙ୍ଗାନା ଓ ଛତିଶଗଡ଼ ପୁଲିସର ମୋଷ୍ଟ ୱାଣ୍ଟେଡ୍ ମାଓନେତା ରାମକୃଷ୍ଣାର ଅସୁସ୍ଥତାରୁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଯଦିଓ ନିର୍ଦ୍ଦିଷ୍ଟ ଭାବେ ସଂଗଠନ କିମ୍ବା ପୁଲିସ ପକ୍ଷରୁ କୌଣସି ସୂଚନା ମିଳିନଥିଲା କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ କିଛିଦିନ ଧରି ସେ କିଡ଼ନୀ ଜନିତ ରୋଗରେ ପୀଡ଼ିତ ହୋଇ ଗୁରୁତର ହୋଇଥିଲେ ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ଦୀର୍ଘ 4 ଦଶନ୍ଧି ଧରି ସେ ମାଓ ସଂଗଠନରେ ସାମିଲ ଥିବାବେଳେ ଆନ୍ଧ୍ର ଓଡ଼ିଶା ଛତିଶଗଡ଼ ରାଜ୍ୟର ପ୍ରମୁଖ ମାଓବାଦୀ ହିଂସାର ସେ ମାଷ୍ଟର ମାଇଣ୍ଡ ଥିଲେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ପାଟ ସୁନ୍ଦରପୁର ଗ୍ରାମରେ ସାମାନ୍ୟ କଥାକୁ କେନ୍ଦ୍ର କରି ମୁଣ୍ଡ ଗଡ଼ିଛି ସଂଗବତ ଆକ୍ରମଣରେ ଗାଁର ଯୁବକ ଅକ୍ଷୟ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି ସୂଚନା ମୁତାବକ ଅସ୍ତରଙ୍ଗ ଥାନା ପାଟ ସୁନ୍ଦରପୁର ଗାଁର ଅକ୍ଷୟ ଦାସ ଛେଳି ଚରାଉଥିବା ବେଳେ ସେ ଗାଁର ଶରଦ ଦାସଙ୍କ ପୁଅ ମୋଟରସାଇକେଲରେ ଅକ୍ଷୟଙ୍କ ଛେଳିକୁ ଧକ୍କା ଦେଇଥିଲା ଅକ୍ଷୟ ରାଗିଯାଇ ଧରିଥିବା ବାଡ଼ିରେ ଶରଦ ଦାସଙ୍କ ପୁଅକୁ ପ୍ରହାର କରିଥିଲେ ପରେ ଶରଦ ଘଟଣାସ୍ଥଳରୁ ଯାଇ ପରିବାର ଲୋକଙ୍କ ସହ ମରଣାସ୍ତ୍ରରେ ଅକ୍ଷୟଙ୍କୁ ଆକ୍ରମଣ କରିଥିଲେ ପ୍ରଥମେ ଭୁଜାଲିରେ ହାତକୁ ଆଣିଥିଲେ ଏବଂ ପରେ ପେଟରେ ଭୁସି ହତ୍ୟା କରିଥିଲେ ଘଟଣାସ୍ଥଳରେ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ ଗୁରୁତର ରହିଛି ଅସ୍ତରଙ୍ଗ ପୁଲିସ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି ଆଦିତ୍ୟ ପ୍ରସାଦ ରାଉତ ଆମ ପ୍ରତିନିଧି ଫୋନ୍ ଲାଇନ୍ ଯୋଗେ ଯୋଡ଼େଇଛନ୍ତି ଆଦିତ୍ୟ ଯେ ପ୍ରକୃତରେ କ'ଣ ରହିଛି ପୁରା ଘଟଣା କାହିଁକିନା ଯୋଉ ଛେଳି ପାଇଁ କୁହାଯାଉଛି ଯେ ମୁଣ୍ଡ ଗଡ଼ିଛି ଯେ ପ୍ରକୃତରେ ୟା ପଛରେ କ'ଣ କାରଣ ଏବଂ ବର୍ତ୍ତମାନ ପରିସ୍ଥିତିରେ କ'ଣ ଅପଡେଟ୍ ଦେବାକୁ ଚାହିଁବେ ନିଶ୍ଚିନ୍ତ ଭାବରେ ନିବେଦିତା ଦେଖନ୍ତୁ ଯେଉଁ ହିସାବରେ ଆମେ ଗୋଟିଏ କଥା ଏଠି କହିପାରିବା ଯୋଉ ଝିମିଟି ଖେଳରୁ ମହାଭାରତ ଆମେ ଏଇଥିପାଇଁ ଏ କଥା କହୁଛୁ ସାମାନ୍ୟ ଛେଳି ଛେଳିର ଗୋଟେ ଗଣ୍ଡଗୋଳକୁ ନେଇ ଛେଳି ଚରେଇବାକୁ ନେଇ ଗୋଟେ ବଡ ଧରଣର ହତ୍ୟାକାଣ୍ଡର ସୂତ୍ରପାତ ହୋଇଛି ଏବଂ ସେଇ ଆକ୍ରମଣର ଶିକାର ହୋଇଛନ୍ତି ଅସ୍ତରଙ୍ଗ ବ୍ଲକ ପାଟ ସୁନ୍ଦରପୁରର ଅକ୍ଷୟ ଦାସ ଯିଏକି ଆମ ପାଖରେ ଯେତିକି ସୂଚନା ରହିଛି ଅକ୍ଷୟ ଦାସ ପ୍ରଥମେ ଛେଳି ଚରିବା ପାଇଁ ଆଜି ସକାଳେ ଯାଇଥିଲେ ଏବଂ ସେହି ଗାଁର ଶରତ ଦାସଙ୍କ ପୁଅ ରାଜୁ ଦାସ ସେହି ବାଟ ଦେଇ ବାଇକ୍ ଯୋଗେ ଯେତେବେଳେ ଯାଇଥିଲେ କୌଣସି କାରଣରୁ ଛେଳି ଧକ୍କା ହେଇଥିଲା ବାଇକ୍ରେ ଏବଂ ଛେଳି ଧକ୍କା କାରଣରୁ ଅକ୍ଷୟ ଦାସ ଯେତେବେଳେ ଛେଳି ଚରାଉଥିଲେ ସେ ସେହି ସମୟରେ ରାଗିଯାଇ ସେ ଧରିଥିବା ବାଡ଼ିରେ ଶରତ
ପୁରୀ ଦାସକୁ ବାଡ଼ାବାଡ଼ି କରିଥିଲେ। ସେହି ସମୟରେ ରାଜୁ ଦାସ ଯେତେବେଳେ କିଛି କହିନଥିଲେ ଏବଂ ଘରକୁ ଯାଇଥିଲେ ଏବଂ ପରିବାର ସହିତ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ପାଖାପାଖି ଏକାଧିକ ଲୋକ ଆକ୍ରମଣ କରିଥିଲେ ମାରଣାସ୍ତ୍ର ଭୁଜାଲି ସାହାଯ୍ୟରେ। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଅକ୍ଷୟ ଦାସ ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ଅକ୍ଷୟ ଦାସଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ଗୁରୁତର ହୋଇଥିବା ଯାହା ଆମ ପାଖରେ ସୂଚନା ରହିଛି। ନିବେଦିତା, ଓକେ, ବହୁତ ବହୁତ ଧନ୍ୟବାଦ ଆମ ପ୍ରତିନିଧି ଆଦିତ୍ୟ ପ୍ରସାଦ ରାଉତ, ଯେ ଆମକୁ ସୂଚନା ଦେଉଥିଲେ ଯେ ଅସ୍ତ୍ରଙ୍ଗ ଥାନା ଅନ୍ତର୍ଗତ ପାଟ ସୁନ୍ଦରପୁର ଗାଁରେ ସାମାନ୍ୟ କଥାକୁ କେନ୍ଦ୍ର କରି ମୁଣ୍ଡ ଗଡ଼ିଛି ସଂଘବଦ୍ଧ ଆକ୍ରମଣରେ। ଗାଁର ଯୁବକ ଅକ୍ଷୟ ଦାସଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ବର୍ତ୍ତମାନ ସମୟରେ ଗୁରୁତର ଥିବା ଜଣାପଡ଼ିଛି। କଳାହାଣ୍ଡି ମହାଲିଙ୍ଗ ସ୍ଥିତ ସନ୍ସାଇନ୍ ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣା, ସାତ ଦିନ ବିତିଗଲା, ଏଯାଏଁ ନିଖୋଜ ଅଧ୍ୟକ୍ଷାଙ୍କ କୌଣସି ପତ୍ତା ମିଳିଲା ନାହିଁ, ଯାହାକୁ ନେଇ ଆଜି ଜିଲ୍ଲା କଂଗ୍ରେସ ରାସ୍ତା କୋହ୍ଲାଇ ପ୍ରତିବାଦ କରୁଛି। ତୁରନ୍ତ ଘଟଣାର ପର୍ଦ୍ଦାଫାସ ଓ ନ୍ୟାୟ ଦାବିରେ କଂଗ୍ରେସ ପକ୍ଷରୁ କେଗାଁ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହା ସହ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରାଯାଇଛି। ଘଟଣାରେ ସନ୍ଦେହଗ୍ରହରେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କ ଭୂମିକା ରହିଛି। ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଖାସ୍ ହେଉଛନ୍ତି ଗୋବିନ୍ଦ। ଛର୍ଣ୍ଣି ଗାଁର ମମିତା ମେହେର ସନ୍ସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା। ଗତ 7 ତାରିଖ ଦିନ ପବ୍ଲିକ୍ ସ୍କୁଲର ମାଲିକ ଗୋବିନ୍ଦ ସାହୁ ମମିତାଙ୍କୁ କାଗଜପତ୍ର କାମ ଅଛି କହି ସ୍କୁଲକୁ ଆସିବାକୁ କହିଥିଲେ। ଏନେଇ ମମିତା ମହାଲିଙ୍ଗ ଆସୁଥିବା ବେଳେ ବାଟରେ ଚାନ୍ଦତାରା ଛକ ନିକଟରେ ନିଖୋଜ ହୋଇଥିବା ନେଇ ଗତ 12 ତାରିଖ ଦିନ ପରିବାର ଲୋକେ ତୁରକେଲା ଥାନାରେ ଅଭିଯୋଗ କରିଥିଲେ। ଏଠି ବଡ଼ ପ୍ରଶ୍ନ ଯେ ନିଖୋଜ ଦିନ କି କାମରେ ମମିତାଙ୍କୁ ଡାକିଥିଲେ ସ୍କୁଲ ମାଲିକ, ଏହା ପଛରେ କ'ଣ ଥିଲା ଉଦ୍ଦେଶ୍ୟ, ସ୍କୁଲରେ ନ ପହଞ୍ଚି କୁଆଡ଼େ ଗଲେ ମମିତା, ଗୋବିନ୍ଦ ଲୋକ ଲଗାଇ ଅପହରଣ କରିନେଇଛନ୍ତି କି ମମିତାଙ୍କୁ, ନା ଜାଣିଶୁଣି ଘଟଣାକୁ ଚାପି ଦେବା ପାଇଁ ପ୍ରୟାସ କରାଯାଉଛି, ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଲୋକ ବୋଲି ଗୋବିନ୍ଦକୁ ସୁରକ୍ଷା ଅଭିଯାନ କି ବୋଲି ପ୍ରଶ୍ନ ଉଠିଛି। ଆଜି ଗୋଟେ କଥା କହି ରଖୁଛୁ ଆମେ, ଯେ ଏ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଆଉ ତାଙ୍କର ପ୍ରଚ୍ଛନ୍ନ ହାତ ଅଛେ ଯେ ଅଧ୍ୟକ୍ଷ ଓ ଡାକବାରେ ଯେନ୍ ମାଲିକ ଡକାଇଥିଲେ ଫୋନ କଲ୍ ମାଧ୍ୟମରେ, ତାପରେ ସେ ଝିଅଟା ନିଖୋଜ ହୋଇଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଆଙ୍ଗୁଠି ନିର୍ଦ୍ଦେଶ ହେଉଛି ମାଲିକ ଉପରେ, ଆଉ ମାଲିକକୁ ଯେ ଘଣ୍ଟ ଘୋଡ଼ାଉଛି ଗୃହରାଷ୍ଟ୍ରମନ୍ତ୍ରୀ କିମ୍ବା ରାଜ୍ୟ ସରକାର, ସେ ମଧ୍ୟ ଏ ଭିତରେ ଦାୟୀ ଅଛନ୍ତି। ଆଉ ଆମେ ଦାବି କରୁଛୁ ରାଜ୍ୟ ସରକାର ତାଙ୍କର ଶାସନ ଭାର ଅସମ୍ଭାଳ କରିଛନ୍ତି, ସମ୍ଭାଳି ପାରିନାହାନ୍ତି, ସେଥିପାଇଁ ନୈତିକତା ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଚାହୁଁଛୁ। ତା ସହିତ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ସେ ମଧ୍ୟ ଇସ୍ତଫା ଦେବାର ଆମେ କଂଗ୍ରେସ ଦାବି ଚାହୁଁଛି। ଓ ସବୁ ଜିନିଷ ସନ୍ଧାନ ନ ମିଳିଲା ପର୍ଯ୍ୟନ୍ତ ଗୋବିନ୍ଦ ସାହୁ ଯେ ମାଲିକ ତାଙ୍କୁ ଗିରଫ କରାଯାଉ, ଏଇଟା ଆମ କଂଗ୍ରେସ ଦାବି ଅଛି। କଲେଜରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଘର ଅଛେ, କଲେଜକେ ରାତିରେ ମନ୍ତ୍ରୀ ଆସିବାର କେଁ କାମ ଅଛେ? ମନ୍ତ୍ରୀ ରାତିରେ ଆସୁଛନ୍ କଲେଜକେ ଆର୍ ମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ ଗୋବିନ୍ଦ ସାହୁକେ, ଆର୍ ତୁରନ୍ତ ଗୋବିନ୍ଦ ସାହୁ ଆରେଷ୍ଟ ହଉ ଆର୍ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍, ନହେଲେ ଭୟାବହ ଆନ୍ଦୋଳନ ହେବା କଳାହାଣ୍ଡି ସାରା। ମନୀଷ ଅନୁରାଗ ମୃତ୍ୟୁ ମାମଲା ହତ୍ୟା ସନ୍ଦେହ ନେଇ ବଢୁଛି ଆଶଙ୍କା, ତଦନ୍ତ ବେଳେ ସାଙ୍ଗମାନଙ୍କ ବୟାନରେ ରହୁନି ତାଳମେଳ। 10 ତାରିଖ ଦିନ ଭୋର 4:12 ସମୟରେ ସିସିଟିଭିରେ ପୋଖରୀ କୂଳରେ ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିବା କଥା ମାନିଛନ୍ତି 4 ଜଣ। ଆଜି ଏମ୍ସ ପକ୍ଷରୁ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯିବ। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ମନୀଷଙ୍କ ମୃତ୍ୟୁର କାରଣ କ'ଣ ରହିଛି। ଡାଇଟମ୍ ଓ ଭିସ୍ରା ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ। ବରଗଡ଼ ବିଜେପୁରରେ ଭୁଶୁଡ଼ିଲା ଡ୍ୟାମ୍, ନିମ୍ନମାନର କାର୍ଯ୍ୟ ଯୋଗୁଁ କଣ୍ଠେଶ୍ୱରପୁର ଡ୍ୟାମ୍ ଭୁଶୁଡ଼ି ପଡ଼ିଛି। ଡ୍ୟାମ୍ ଭାଙ୍ଗିବା ଫଳରେ ଏକର ଏକ ଚାଷ ଜମି ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପଦ୍ମପୁର ଏମ୍ଆଇ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ଦମ୍ପତି ନିଖୋଜ, ଗୋପାଳପୁର ବେଳାଭୂମିରୁ ମିଳିଲା ପତ୍ନୀଙ୍କ ଶବ, ବ୍ରହ୍ମପୁର ଗୋଇଲୁଣ୍ଡି ବଡ଼ସାହି ଅଞ୍ଚଳର ଦମୟନ୍ତୀ ଆଚାରୀ ଓ ତାଙ୍କ ସ୍ୱାମୀ 12 ତାରିଖରୁ ନିଖୋଜ ହୋଇଯାଇଥିଲେ। ତେବେ ସେହିଦିନ ହିଁ ବୃଦ୍ଧାଙ୍କର ମୃତଦେହ ବେଳାଭୂମିରୁ ମିଳିଥିଲେ ମଧ୍ୟ ପୋଲିସ ପରିଚୟ ଜାଣିପାରିନଥିଲା। ଏହାପରେ ସୋସିଆଲ ମିଡିଆରେ ଫଟୋ ଭାଇରାଲ ପରେ 14 ତାରିଖରେ ବୃଦ୍ଧାଙ୍କ ପୁଅ ତାଙ୍କୁ ଚିହ୍ନଟ କରିଥିଲେ। ଅନ୍ୟପଟେ ଗୋପାଳପୁର ବେଳାଭୂମିଠାରୁ 6 କିଲୋମିଟର ଦୂରରେ ଜଣେ ବୃଦ୍ଧଙ୍କ ଶବ ଜବତ ହୋଇଛି, ତେବେ ପୋଲିସ ପରିଚୟ ପାଇନି। ଘଟଣାର ତଦନ୍ତ ଜାରି ରହିଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବମୁଖର ପୁରପଲ୍ଲୀ, ଆଜି ବିଜୟା ଦଶମୀରେ ପାରମ୍ପରିକ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା, ମାଙ୍କ ପାଇଁ ସବୁଠି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଓ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ହେଉଛି ବିଜୟା ଦଶମୀ। ଆଜି ମହିଷାସୁରକୁ ବଧ କରିବେ ମା ଦୁର୍ଗା। ମା ଜଗତଜନନୀଙ୍କ ଆଗମନରେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ପାରମ୍ପରିକ ରୀତିନୀତି ଅନୁଯାୟୀ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା। ଅଧିକ ଚିତ୍ର ଦେଖିବା, କ'ଣ ରହିଛି ସୁନ୍ଦରଗଡ଼ର ଚିତ୍ର ଏବଂ କ'ଣ ରହିଛି କେଉଁଝରର ଚିତ୍ର, ତେଣୁ ଏ ବାବଦରେ ସିଧାସଳଖ ଆମକୁ କିଛି ଚିତ୍ର ଦେଖାଇବେ ମାଙ୍କ ଦର୍ଶନ କରାଇବା ପାଇଁ। ଆମ ପ୍ରତିନିଧିମାନେ ଆମ ସହିତ ଯୋଡ଼େଇଛନ୍ତି। ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼େଇଛନ୍ତି, ମାଷ୍ଟର ଶୈନମ କେଉଁଝର ପ୍ରତିନିଧି ଆମ ସହିତ ଯୋଡ଼େଇଛନ୍ତି। ଉଭୟଙ୍କୁ ବିଜୟା ଦଶମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ବିଶେଷ କରି ମୋ ତରଫରୁ। ଏବଂ ଦେଖିବାକୁ ଚିତ୍ର ଚାହିଁବୁ ଯେ ଉଭୟଙ୍କୁ ଅନୁରୋଧ ରହିବ ଯେ ଆମ ମାଙ୍କୁ ଆମେ ଦର୍ଶନ କରିବା, ଏବଂ ଯେଉଁ ଦର୍ଶକ ଦେଖୁଛନ୍ତି ଯେହେତୁ ଆମେ ପ୍ରତିଶ୍ରୁତିବଦ୍ଧ ସମସ୍ତଙ୍କୁ ମାଙ୍କୁ ଦର୍ଶନ କରାଇବା, ଟିକେ ପ୍ରତିକ୍ରିୟା କମ୍ ନେବେ କିନ୍ତୁ ଦୃଶ୍ୟ ଟିକେ ଅଧିକା ଦେଖାଇବାକୁ ଚାହିଁବି। ପ୍ରଥମେ ସାଗରଙ୍କ ପାଖକୁ ଯିବାକୁ ଚାହିଁବି। ସାଗର, କେମିତି ମାଙ୍କୁ ଆବାହନ କରାଯାଉଛି, ଆଜି ମାଙ୍କୁ ମେଲାଣି ଦିଆଯିବ, କ'ଣ ରହିଛି ଚିତ୍ର? ଦେଖନ୍ତୁ ନିବେଦିତା, ଆପଣଙ୍କୁ ବି ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଧର୍ମଶାଳାର ଦୁର୍ଗା ମଣ୍ଡପରେ ଅଛୁ, ଏବଂ ଏହି ଦୁର୍ଗା ମଣ୍ଡପରେ ଦୀର୍ଘ 55 ବର୍ଷ ଧରି ମା ପୂଜା ପାଇ ଆସୁଛନ୍ତି। କାରଣ ଏହି ଏହି ପୂଜା ମଣ୍ଡପର ବେଶ୍ ମହାତ୍ମ୍ୟ ରହିଛି, ବେଶ୍ ପୁରୁଣା ଏହି ଦୁର୍ଗା ମଣ୍ଡପ। ଏବଂ ଚଳିତ ବର୍ଷ ଯେଉଁଭଳି ଭାବରେ ସାମାନ୍ୟ କଟକଣା ରହିଥିଲା, କୋଭିଡ଼ ପ୍ରତି ଲୋକଙ୍କର ଭୟ ରହିଥିଲା, ତଥାପି ଏଠାରେ ବେଶ୍ ଉତ୍ସାହ ଦେଖାଯାଇଥିଲା ଭକ୍ତଙ୍କର। ଏବଂ ଆମ ସାଙ୍ଗରେ ଜଣେ ଅଛନ୍ତି, ପୂଜକ ଅଛନ୍ତି, ସେ ଦୀର୍ଘ 40 ବର୍ଷ ଧରି ଏଠାରେ ପୂଜା କରୁଛନ୍ତି। ତାଙ୍କୁ ପଚାରିବା ଯେ କିଭଳି ରହିଥିଲା ଚଳିତ ବର୍ଷ ପୂଜା, କିଭଳି ରହିଥିଲା ଏବଂ ଲୋକଙ୍କ ମଧ୍ୟରେ କୋଭିଡ଼ର ଭୟ ସତ୍ତ୍ୱେ କିଭଳି ଭାବରେ ଉତ୍ସାହ ରହିଥିଲା। ଶରଣାଙ୍ଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବେଶ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମର ମାଆଙ୍କର ପୂଜା ସୁରୁଖୁରୁରେ ସମ୍ପନ୍ନ କରାଯାଇଛି, ଏବଂ କୋଭିଡ଼ କଟକଣା ଅନୁସାରେ ଗୋଟିଏ ଗୋଟିଏ ଲୋକମାନଙ୍କୁ ଭକ୍ତମାନଙ୍କୁ ଛଡ଼ାଯାଇଛି, ଏବଂ ସେ ଭକ୍ତମାନେ ଆସିକି ନିଜ ନିଜର ସେବା ପୂଜା ଆଦି ସମ୍ପନ୍ନ କରି ଯାଇଛନ୍ତି। ଆଜି ଆମ ଦଶହରା ପୂଜା ମାଆଙ୍କର ସରିଯାଇଛି, ଏବଂ ଅପରାଜିତା ପୂଜା ସରିଛି, ଘଟା ଆଦି ବିସର୍ଜନ ସରିଯାଇଛି। ସନ୍ଧ୍ୟା ସମୟରେ ଆମର ପାରମ୍ପରିକ ରୀତି ହିସାବରେ ବାଜା ବଜା ହେଇକି ନାଚକୁଦ ହୁଏ, ଏଇଟା ଆମ ନିୟମ ଅନୁସାରେ। ତଥାପି କୋଭିଡ଼ କଟକଣା ହିସାବରେ ଆମେ କାହାକୁ ଭିତରକୁ ଛାଡ଼ୁନୁ, ଆମେ ଭକ୍ତମାନଙ୍କ ଭିତରେ ଯେଉଁଟା ଯାହା ଆମେ କରିବା କଥା କରୁଛୁ। ଏଇଟା ହେଉଛି ଆମର ପରମ୍ପରା, ଦୀର୍ଘ 55 ବର୍ଷ ଦୟା ଧର୍ମଶାଳା। ଆମର ପୂଜା କମିଟିର ସମସ୍ତ ମେମ୍ବରମାନେ ଅତି ସୁଚାରୁ ରୂପେ କାମକୁ ସମ୍ପନ୍ନ କରୁଛନ୍ତି, ପ୍ରତ୍ୟେକ ଦିନ ଅନ୍ନଭୋଗ ବଣ୍ଟା ଯାଉଛି ଇତ୍ୟାଦି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହୁଥିଲେ ଯେ ଦୀର୍ଘ ଦିନ ପରେ କରୋନା କଟକଣା କୋହଳ ହେଲା ପରେ ସମସ୍ତ ପାରମ୍ପରିକ ରୀତିନୀତିରେ ମାଆଙ୍କର ପୂଜା କରାଯାଉଛି, ଏବଂ ମହିଷାସୁରଙ୍କର ବଧ ଯେଉଁଭଳି ଭାବରେ ହେଉଛି, କରୋନା ରୂପୀ ମହିଷାସୁରର ଚଳିତ ବର୍ଷ ଦୁର୍ଗା ମାତା ନିଶ୍ଚିତ ଭାବରେ ବଧ କରିବେ, ଏବଂ ଲୋକଙ୍କୁ ମଧ୍ୟ ତା'ର ସାହସ ଦେବେ, ଭକ୍ତମାନଙ୍କୁ ସାହସ ଦେବେ ଯେ କିଭଳି ଭାବରେ ଲୋକ ଏହି କରୋନା ମହାମାରୀକୁ ମୁକାବିଲା କରିପାରିବେ। ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଭକ୍ତି, ଯେଉଁ ଭକ୍ତି ଦେଖାଯାଇଛି, ଲୋକ ଆସିକି ଭକ୍ତିର ସହ ମାଆଙ୍କ ଆଗରେ ଗୁହାରି କରୁଛନ୍ତି, କରୋନା ସହ ମୁକାବିଲା କରିବା ପାଇଁ ମଧ୍ୟ ସାହସ ମାଗୁଛନ୍ତି। ଏବଂ ଚଳିତ ବର୍ଷ ଯେଉଁଭଳି ଭାବରେ ନିରାଡ଼ମ୍ବର ଭାବରେ ହେଇଛି, ତାକୁ ନେଇ କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ମେସେଜ୍ ନୁହଁ କି ଯେ ନିରାଡ଼ମ୍ବର ସତ୍ତ୍ୱେ ଲୋକଙ୍କ ମଧ୍ୟରେ କିଭଳି ଭକ୍ତି ଆସିପାରିବ, ଭକ୍ତିର ସହିତ କିଭଳି ଲୋକେ ମାଆଙ୍କର କୃପା ହାସଲ କରିପାରିବେ, ସେଥିରେ ଆଡ଼ମ୍ବର ବା ଭବ୍ୟ ମୂର୍ତ୍ତି ଏସବୁର କୌଣସି ମହତ୍ତ୍ୱ ନାହିଁ, ଯଦି ଭକ୍ତର ପ୍ରକୃତ ଶ୍ରଦ୍ଧା ରହିଛି, ଭକ୍ତି ରହିଛି, କ'ଣ କହିବା? ମା ତ ନିଶ୍ଚିନ୍ତ ଭାବରେ ତ ଦୟା କରି ଯେତେଦୂରୁ ଆଶା କରାଯାଏ, ମାଆଙ୍କର ଦୟା ଅଛି ଭକ୍ତମାନଙ୍କ ପ୍ରତି, ବହୁତ ଗୁହାର କରି କରୋନା ପାଇଁ ପ୍ରାୟ ଲୋକମାନେ ଆସିକି ମାଆଙ୍କ ପାଖରେ ଗୋଟେ ଆକସ୍ମିକ ବିପଦ ଆସି ମାନଙ୍କର ଲୋକମାନଙ୍କ ମଧ୍ୟରେ ପହଞ୍ଚିଛି, କୋକୁଆ ଭୟ ସ୍ୱରୂପ ସମସ୍ତେ ଯାହା ବି ହେଉ ମାଆଙ୍କର ଦୟାରୁ ସମସ୍ତେ ଏବେ ବହୁତ ଖୁସିରେ ଅଛନ୍ତି। ବର୍ତ୍ତମାନ ଆମ ସୁନ୍ଦରଗଡ଼ ସଦର ମହକୁମାରେ ସମସ୍ତ ଲୋକମାନେ ନିରୋଗ ଅଛନ୍ତି, ଆଉ ମାଆ ଜଗତ ଜନନୀ ମାଆ ସମସ୍ତଙ୍କୁ ଦୟା କରନ୍ତୁ, ଏହିପରି ଭାବରେ ଆମର ଏ କରୋନା ସମସ୍ତ ଏଇ ବିଶ୍ୱରୁ ସଂସାରରୁ ଦୂରୀଭୂତ ହେଉ ବୋଲି ମାଆଙ୍କ ପାଖରେ ଏବଂ ଆଶା ପୋଷଣ କରୁଛି, ଆଶା ଏବଂ ମୋର ବିଶ୍ୱାସ। ସାଗର, ଆପଣ ଦେଖାଉଥିଲେ ଆମକୁ ସୁନ୍ଦରଗଡ଼ରେ କେମିତି ମାଆଙ୍କୁ ପୂଜା କରାଯାଉଛି, ବିଶେଷ କରି ଯାହା ପୂଜକ କହୁଥିଲେ ଯେ ଚଳିତ ଥର ଯେହେତୁ ନିରାଡ଼ମ୍ବର ଭାବେ ମାଆଙ୍କୁ ଆବାହନ କରାଗଲା, କିନ୍ତୁ ଅପେକ୍ଷା ଆସନ୍ତା ବର୍ଷକୁ ଯେ
କରୋନା ରୂପୀ ମହିଷାସୁରକୁ ମା ବଦ୍ଧ କରନ୍ତୁ, ଆସନ୍ତା ବର୍ଷକୁ ସବୁକିଛି ସ୍ୱାଭାବିକ ଥାଉ, ଭକ୍ତମାନେ ଆସନ୍ତୁ ମାଙ୍କୁ ଦର୍ଶନ କରନ୍ତୁ, ଆଉ ଏ ଯେଉଁ ବାଡ଼ ହୋଇ ଛିଡ଼ା ହୋଇଛି, ପ୍ରାଚୀର ହୋଇ ଛିଡ଼ା ହୋଇଛି ମହାମାରୀ, ତା ମଧ୍ୟ ଶୀଘ୍ର ଦୂରୀଭୂତ ହୋଇଯାଉ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କେଉଁଝର ପ୍ରତିନିଧି ମାଷ୍ଟର ସ୍ୱର୍ଣ୍ଣମ ମଧ୍ୟ ଅଛନ୍ତି। ମାଷ୍ଟର ସ୍ୱର୍ଣ୍ଣମ, ଦେଖିବାକୁ ଚାହିଁବା ଯେ କେମିତି ରହିଛି କେଉଁଝରର ଚିତ୍ର, କାହିଁକିନା ଆମ ପ୍ରତିନିଧି ସୁନ୍ଦରଗଡ଼ର ଚିତ୍ର ଦେଖାଉଥିଲେ। ସବୁ ପୂଜାବିଧି ସମାପନ ହୋଇଛି, ଯେହେତୁ ଆଜି ବିଜୟା ଦଶମୀ, ମହିଷାସୁର ବଦ୍ଧ ଏବଂ ମାଙ୍କୁ ଆଜି ବିଦା ମଧ୍ୟ ଦିଆଯିବ। କେଉଁଝର ଚିତ୍ର କ'ଣ ରହିଛି, ମାଙ୍କ ଦର୍ଶନ ଟିକେ କରାନ୍ତୁ ତ। ଦେଖନ୍ତୁ, ନିହାତି ଭାବରେ ନିବେଦିତା, ଆମେ ଆପଣଙ୍କୁ ଦେଖାଉଛୁ କେନ୍ଦୁଝରରେ ଯେଉଁ ଆମର ଯେଉଁ ଘଟଗାଁ ଅଛି, ଘଟଗାଁରେ ମା ତାରିଣୀଙ୍କ ଯେଉଁ ମନ୍ଦିର ପରିସର ମଧ୍ୟରେ ଥିବା ଯେଉଁ ମୃଣ୍ମୟ ଦେବୀ ଅଛନ୍ତି, ସିଧାସଳଖ ଆପଣ ଦେଖିପାରୁଥିବେ ମୃଣ୍ମୟ ଦେବୀ ହେଉଛି ବିରାଜମାନ ହୋଇଛନ୍ତି ଆଜି ହେଉଛି ସିଂହ ଉପରେ, ଏବଂ ହେଉଛି ମହିଷାସୁର ବଦ୍ଧ କରିବା ଇଏରେ, ଏବଂ ପୂଜା ମଧ୍ୟ ଚାଲିଛି ଏଠାରେ ମଧ୍ୟ ପୂଜା ହୋଇଥାଏ, ଏବଂ ହେଉଛି ଯେ ପୁରା କୋଭିଡ଼ ନିୟମକୁ ମାନିକି ମଧ୍ୟ ଏଠାରେ ପୂଜା ହୋଇଛି, ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ଇଏ ହୋଇଛି। ବର୍ତ୍ତମାନ ହେଉଛି ପୂଜାର ଟିକେ ଅବସର ନେଇଛନ୍ତି ହେଉଛି ନନା, ଏବଂ ହେଉଛି ବିନା ଭକ୍ତରେ ଆଜି ପୂଜା ଏଠି ହେଉଛି ଉତ୍ସବ ମୁଖରିତ ହୋଇଛି, କିନ୍ତୁ କୌଣସି ଭକ୍ତ ଦେଖିପାରିବେନି। ତେବେ କିପରି ରହିଛି ପୂଜାବିଧି ଏବଂ କ'ଣ କେମିତି ହେଇଥିଲା ପୂଜା, ଏ ବିଷୟରେ ଆମ ପାଖରେ ଯେଉଁ ନନା ଅଛନ୍ତି, ମନ୍ଦିରର ପୂଜକ ଅଛନ୍ତି, ଯେଉଁ ମୃଣ୍ମୟ ଦେବୀଙ୍କର ପୂଜକ ଅଛନ୍ତି, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା। ମୋ ନାଁ କେଶବଚନ୍ଦ୍ର ଆଚାର୍ଯ୍ୟ। କ'ଣ କେମିତି ପୂଜାବିଧି ହେଇଥିଲା, କ'ଣ ଏଇ ଯେଉଁ ମଣ୍ଡପ ଅଛି ତାରିଣୀଙ୍କ ପୀଠରେ, ମୃଣ୍ମୟ ଦେବୀଙ୍କର ମଣ୍ଡପ, ଇଏ 70-80 ବର୍ଷର ମଣ୍ଡପ, 70-80 ବର୍ଷ ହେଲା ମାଆଙ୍କର ମୃଣ୍ମୟ ଦେବୀଙ୍କର ଏଠି ପୂଜା ଅର୍ଘା ଚାଲେ। ମାଆଙ୍କର ପ୍ରଥମ ଦିନ ବିଲବରଣୀ ହେଲା, ସପ୍ତମୀ ଅଷ୍ଟମୀ ନବମୀ ତିନି ଦିନ ଧରି ମାଆଙ୍କ ମୃଣ୍ମୟ ଦେବୀଙ୍କ ପୀଠରେ ପ୍ରଥମତଃ ମାଆଙ୍କର ପୂଜା ଅର୍ଘା ଚାଲିଲା, ନବପତ୍ରିକା ପୂଜା, ନବଦୁର୍ଗା ପୂଜା, ମାଆଙ୍କର ଚଣ୍ଡୀପାଠ ତିନି ଦିନ ଧରି ଚାଲିଲା, ହୋମଯଜ୍ଞ ଇତ୍ୟାଦି ସବୁ ତିନି ଦିନ ଚାଲିଲା। ଆଜି ମାଆଙ୍କର ବିଜୟ ଦଶମୀ, ନବମୀ ଦିନ ମାଆ ମହିଷାସୁରକୁ ବଦ୍ଧ କରି ଆଜି ବିଜୟ ଲାଭ କରିଛନ୍ତି ଜଗତର କଲ୍ୟାଣ ପାଇଁ। ମାଆଙ୍କର ପୀଠରେ ଆଜି ମୃଣ୍ମୟ ଦେବୀଙ୍କ ପୀଠରେ ଆଜି ନବକୁଆରୀ ପୂଜା ହୋଇଛି, ଆଉ ମାଆଙ୍କର ଅପରାଜିତା ସ୍ତୋତ୍ର ପାଠନ କରାହୋଇଛି, ହୋମଯଜ୍ଞ କରି ପୂର୍ଣ୍ଣାହୁତି କରାହୋଇଛି। ପୂଜା ସରିଯାଇଛି, ପୂର୍ଣ୍ଣାହୁତି କାମ ସରିଯାଇଛି, ମାଆଙ୍କର ଘଟ ବିସର୍ଜନ ହୋଇନାହିଁ, ହେବ ରାତି। କ'ଣ କେମିତି କହିବେ, କେମିତି କୋଭିଡ଼ ନିୟମକୁ ମାନିକି ଆପଣ ଇଏ କରିଛନ୍ତି ବିନା ଭକ୍ତରେ, କ'ଣ କେତେ କେମିତି ଲାଗୁଛି, କ'ଣ ଭାବନା ଆପଣଙ୍କୁ ଆସୁଛି? ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମର ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ଟ୍ରଷ୍ଟ ବୋର୍ଡ଼ କୋଭିଡ଼ ନିୟମ ମାନି ଆମ ପ୍ରଶାସନ ଭକ୍ତମାନଙ୍କୁ ଆମେ ଜଣାଇଲୁ କୋଭିଡ଼ ନିୟମ ମାନିବା ପାଇଁ। କୌଣସି ଭକ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିନାହାନ୍ତି, ସମସ୍ତଙ୍କୁ ଆମେ କହିଛୁ ନିଜ ନିଜ ଘରେ ରହିକି ନିଜେ ମାଆଙ୍କୁ ମାଆଙ୍କର ବ୍ରତ ପାଳନ କରିବ, ଜଗତର କଲ୍ୟାଣ ହେବ, ତୁମ ଛୁଆପିଲାଙ୍କର କଲ୍ୟାଣ ହେବ। କ'ଣ କହିବେ, ଯେଉଁ କୋଭିଡ଼ ଇଏ ପାଇଁ ଆଜି ଯେଉଁ ଏଇ ଯେଉଁ ଏହା ପୁରା ଉତ୍ସବ ମୁଖ୍ୟତଃ ହୋଇଥାଏ, ଭକ୍ତଙ୍କର ସମାବେଶ ହୋଇଥାଏ, ତା ସତ୍ତ୍ୱେ ବି ଆପଣ କେମିତି ଲାଗୁଛି, କ'ଣ କହିବେ ଆପଣ? ଇଏ ବହୁତ ଦୁଃଖ ଲାଗୁଛି, କୋଭିଡ଼ ନିୟମ ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି, ସରକାର କରିଛନ୍ତି, ବହୁତ ଦୁଃଖ ଲାଗୁଛି, କୌଣସି ଭକ୍ତ ଦର୍ଶନ କରିପାରୁନାହାନ୍ତି ମାଆଙ୍କୁ। ସମସ୍ତେ ମାଆଙ୍କୁ ଡାକୁଛନ୍ତି କେମିତି କୋଭିଡ଼ ନିୟମ ଦୂର ହୋଇଯାଉ, ସମସ୍ତେ ଭକ୍ତମାନେ ସବୁ ଆସି ମାଆଙ୍କୁ ଦର୍ଶନ କରିବେ। ଆଉ ମହାମାରୀ ରହିବନି, ଏ ମା ଏ ଯେଉଁ ବିଜୟ ଦଶମୀ ଆଜି ମା ପୂଜା ପାଉଛନ୍ତି, ସ୍ୱାଭାବିକ ହେଇଯାଉ, ଏହା ହିଁ ଅପେକ୍ଷା, ଏବଂ ମାଆଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରିବା, ଯେହେତୁ ଆଜି ବିଜୟ ଦଶମୀ, ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର ବିଜୟକୁ ବିଜୟା ଦଶମୀ କୁହାଯାଏ, ଯେ ମା ସବୁକିଛି ଠିକ୍ କରିଦିଅନ୍ତୁ, ଆସନ୍ତା ବର୍ଷକୁ ସବୁକିଛି ସ୍ୱାଭାବିକ ହୋଇଯାଉ, ଏହା ହିଁ ପ୍ରାର୍ଥନା କରିବା। ବହୁତ ବହୁତ ଧନ୍ୟବାଦ ମାଷ୍ଟର ସ୍ୱର୍ଣ୍ଣମ, କେଉଁଝର ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। କେଉଁଝରରେ ମାଙ୍କୁ କେମିତି ଆବାହନ କରାଯାଉଛି ତା ଚିତ୍ର ଦେଖାଉଥିଲେ। ଆ ସହିତ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ସାଗର ପଟ୍ଟନାୟକ ମଧ୍ୟ ଯୋଡ଼ିଥିଲେ, ସୁନ୍ଦରଗଡ଼ର କିଛି ମାଙ୍କୁ ମାଙ୍କ ମୂର୍ତ୍ତି ଆମକୁ ଦର୍ଶନ କରାଉଥିଲେ। ଜିଲ୍ଲାରେ ଚଳିତ ବର୍ଷ ଛତର ଯାତ୍ରା ଶେଷ ହୋଇଛି। ଆଜି ଦଶମୀ ତିଥିରେ ମା ମାଣିକେଶ୍ୱରୀ ମନ୍ଦିର ଗର୍ଭଗୃହରୁ ବାହାରି ଭବାନୀପାଟଣା ନକ୍ତିଗୁଡ଼ା ଲାଖମରା ପଡ଼ିଆକୁ ଯିବେ। ମା କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ ଲାଖମରା ପଡ଼ିଆରେ ପହଞ୍ଚି ମାଙ୍କୁ ବନ୍ଦାପନା କରିବା ପରେ ଲାଖମରା ଆରମ୍ଭ ହେବ।
ପରେ ମା ମନ୍ଦିର ଅଭିମୁଖେ ବାହାରି ଗର୍ଭଗୃହ ଭିତରକୁ ନେଇ ସ୍ଥାପନ ହେବେ। ପରେ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ସମ୍ପନ୍ନ ହେବ। କଳାହାଣ୍ଡି ପ୍ରତିନିଧି ଯଶୱନ୍ତ ଆଙ୍ଗଡ଼ାମାଝୀ ଆମ ସହିତ ସଦାସଙ୍କ ଯୋଡ଼ି ହୋଇଛନ୍ତି। ଯଶୱନ୍ତ, ଆଜି ଛତଯାତ୍ରା ଶେଷ ହୋଇଛି, କ'ଣ ଶେଷ ଦିନରେ ପରମ୍ପରା ରହିଛି, ଆଜିର ବିଶେଷତ୍ୱ କ'ଣ ରହିଛି ଜାଣିବାକୁ ଚାହିଁବୁ? ଯଶୱନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ଆମେ ଏହା ଜାଣିବାକୁ ଚାହିଁବା ଯେ ଯେହେତୁ ଚଳିତ ବର୍ଷ ଛତ୍ର ଯାତ୍ରାର ଶେଷ ହେଉଛି ଏବଂ ଆଜିର ବିଶେଷ କରି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ସବୁ ରହିଛି ବିଧି ବିଧାନ, ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆମେ ପୂର୍ବରୁ ଦେଖୁଥିଲେ ଯେ ଛତ୍ର ଯାତ୍ରାକୁ ନେଇ ଆଜି କ'ଣ ସବୁ ପରମ୍ପରା ବିଧି ମୁତାବକ ସବୁ କାର୍ଯ୍ୟକ୍ରମ ରହିଛି? ତେବେ କଳାହାଣ୍ଡି ଜିଲ୍ଲାରେ ଚଳିତ ବର୍ଷ ଛତ୍ର ଯାତ୍ରା ଶେଷ ହୋଇଛି। ଆଜି ଦଶମୀ ତିଥିରେ ମା ମାଣିକେଶ୍ୱରୀ ମନ୍ଦିର ଗର୍ଭଗୃହରୁ ବାହାରି ଭବାନୀପାଟଣା ନକ୍ଟିଗୁଡ଼ାର ଲାଖମରା ପଡ଼ିଆକୁ ଯିବେ। ମା କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ ଲାଖମରା ପଡ଼ିଆରେ ପହଞ୍ଚି ମାଙ୍କୁ ବନ୍ଦାପନା କରିବା ପରେ ଲାଖମରା ଆରମ୍ଭ ହେବ। ପରେ ମା ମନ୍ଦିର ଅଭିମୁଖେ ବାହାରି ଗର୍ଭଗୃହ ଭିତରକୁ ନେଇ ସ୍ଥାପନ ହେବେ। ପରେ ମା ମାଣିକେଶ୍ୱରୀଙ୍କ ଛତ୍ର ଯାତ୍ରା ସମ୍ପନ୍ନ ହେବ। ଏବଂ ଯେଉଁ ଛତ୍ର ଯାତ୍ରା କଳାହାଣ୍ଡିର ପ୍ରମୁଖ ପର୍ବ ଆମେ କହିପାରିବା, ଯାହା ଆଜି ଶେଷ ହେବାକୁ ଯାଉଛି। ଦେଶର ସୀମାରେ ନିରାପତ୍ତା ଓ ସୀମା ପାରରୁ ଆତଙ୍କବାଦ, ଡ୍ରଗ୍ସ ଆଦି ଉପରେ ଅଙ୍କୁଶ ଲଗାଇବା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଅନୁସାରେ ଅନ୍ୟ ଦେଶ ସହ ଲାଗୁଥିବା ରାଜ୍ୟମାନଙ୍କରେ ବିଏସ୍ଏଫ୍ର ଅଧିକାର କ୍ଷେତ୍ରକୁ ସୀମାଠାରୁ 15 କିଲୋମିଟର ବଢ଼ାଇ 50 କିଲୋମିଟର ଯାଏଁ କରିଦିଆଯାଇଛି। ବିଏସ୍ଏଫ୍ ଅଧିନିୟମ 1968 ଧାରା 149 ଉପଧାରା 1 ଦ୍ୱାରା ପ୍ରଦତ୍ତ ଶକ୍ତିକୁ ପ୍ରୟୋଗ କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ପଦକ୍ଷେପ ଗ୍ରହଣ କରିଛି। ଦେଶର ନିରାପତ୍ତା ବଡ଼ ନା ରାଜନୀତି ବଡ଼? ବିଏସ୍ଏଫ୍ର ଅଧିକାର କ୍ଷେତ୍ର ବଢ଼ାଇବାକୁ ନେଇ ବିରୋଧ କାହିଁକି? पूंछ में हमला हुआ और हमारे जवान मारे गए। ଦେଶର ସୀମାରେ ନିରାପତ୍ତା ଓ ସୀମାପାର ଆତଙ୍କବାଦ, ଡ୍ରଗ୍ସ ଆଦି ଉପରେ ଅଙ୍କୁଶ ଲଗାଇବା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁସାରେ ଅନ୍ୟ ଦେଶ ସହ ଲାଗୁଥିବା ରାଜ୍ୟମାନଙ୍କର ବିଏସ୍ଏଫ୍ର ଅଧିକାର କ୍ଷେତ୍ରର ସୀମାଠାରୁ 15 କିଲୋମିଟର ବଢ଼ାଇ 50 କିଲୋମିଟର ଯାଏଁ କରିଦିଆଯାଇଛି। ବିଏସ୍ଏଫ୍ର ଅଧିନିୟମ 1968 ଧାରା 149 ଉପଧାରା 1 ଦ୍ୱାରା ପ୍ରଦତ୍ତ ଶକ୍ତିକୁ ପ୍ରୟୋଗ କରି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ପଦକ୍ଷେପ ଗ୍ରହଣ କରିଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ସୀମାଠାରୁ 50 କିଲୋମିଟର ମଧ୍ୟରେ ବିଏସ୍ଏଫ୍ ଏବେ ପାଟ୍ରୋଲିଂ, ସର୍ଚ୍ଚ ଅପରେସନ୍, ଗିରଫଦାରୀ ଓ ଜବତ କରିବା ଆଦି କାର୍ଯ୍ୟ କରିପାରିବ। ଏହା ପୂର୍ବରୁ ସ୍ଥାନୀୟ ରାଜ୍ୟ ପୁଲିସ୍ ସହ ମିଶି ତାଙ୍କର ସହଯୋଗରେ ଏହି କାମ କରିବାକୁ ପଡ଼ୁଥିଲା। ଆତଙ୍କବାଦୀଙ୍କ ସମ୍ପର୍କରେ କୌଣସି ଲିଙ୍କ୍ ହେଉ, ଡ୍ରଗ୍ସ ଚାଲାଣ ର୍ୟାକେଟ୍ ହେଉ ବା ଡ୍ରୋନ୍ ଜରିଆରେ ଅସ୍ତ୍ରଶସ୍ତ୍ର ଚାଲାଣ ହେଉ, ଏହିସବୁ କ୍ଷେତ୍ରରେ ବିଏସ୍ଏଫ୍ ନିଜେ ସିଧାସିଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଦେଶର ନିରାପତ୍ତାକୁ ସୁଦୃଢ଼ କରିବା ପାଇଁ ନିଆଯାଉଥିବା ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ ଆରମ୍ଭ ହୋଇଯାଇଛି। କଂଗ୍ରେସ ଶାସିତ ରାଜ୍ୟ ପଞ୍ଜାବ ଓ ତୃଣମୂଳ କଂଗ୍ରେସ ଶାସିତ ରାଜ୍ୟ ପଶ୍ଚିମବଙ୍ଗ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ୍ ସିଂ ଚନ୍ନି ଓ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ହେଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏହାକୁ ସ୍ୱାଗତ କରି କହିଛନ୍ତି ଯେ ସୀମାବର୍ତ୍ତୀ ରାଜ୍ୟ, ବିଶେଷ ଭାବେ ପଞ୍ଜାବକୁ ଡ୍ରଗ୍ସ ଓ ଅନ୍ୟ ମାଧ୍ୟମରେ ଟାର୍ଗେଟ୍ କରୁଥିବା ପାକିସ୍ତାନର କାର୍ଯ୍ୟକଳାପକୁ ରୋକିବାରେ ଏହି ନିଷ୍ପତ୍ତି ସହାୟକ ହେବ। ବିଶ୍ୱର ବଡ଼ ବଡ଼ ଦେଶମାନଙ୍କରେ ଯେତେ ରାଜନୀତି ହେଉନା କାହିଁକି, ଉକ୍ତ ଦେଶମାନଙ୍କରେ ସୁରକ୍ଷା ଓ ନିରାପତ୍ତାକୁ ସବୁବେଳେ ରାଜନୀତିରୁ ଉର୍ଦ୍ଧ୍ୱ ରଖାଯାଇଥାଏ, କିନ୍ତୁ ଆମ ଦେଶରେ ଏହାର ଠିକ୍ ଓଲଟା ହୋଇଥାଏ।
ଆପଣ କଳ୍ପନା କରନ୍ତୁ ଯେକୌଣସି ସୀମାବର୍ତ୍ତୀ ରାଜ୍ୟରେ ଏପରି ସରକାର ଆସିଯାଏ ଯେ ନିର୍ବାଚନୀ ଲାଭ ପାଇଁ ଆତଙ୍କବାଦୀଙ୍କ ସହଯୋଗ କରିବାରେ ଲାଗିବ, ସଂଖ୍ୟାଲଘୁ ଭୋଟ ହାସଲ କରିବା ପାଇଁ ପାକିସ୍ତାନ ସହ ମିତ୍ରତା କରିବ, ତେବେ ଏପରି ସ୍ଥିତିରେ କ'ଣ ହେବ ତାହା ବୁଝାପଡ଼ୁଛି। ଏଭଳି ସ୍ଥିତିରେ କଳ୍ପନା କରିବା କଷ୍ଟ ନୁହେଁ, କାରଣ ଯେତେବେଳେ ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ହୋଇନଥିଲା ସେତେବେଳେ ଏହା ସ୍ପଷ୍ଟ ଦେଖାଯାଉଥିଲା। ଜାମ୍ମୁ କାଶ୍ମୀରରେ ସେନାର ଯବାନମାନେ କୌଣସି ଆଭ୍ୟନ୍ତରୀଣ ଗାଁରେ ଲୁଚି ରହିଥିବା ଆତଙ୍କବାଦୀକୁ ଧରିବାକୁ ଗଲାବେଳେ ସ୍ଥାନୀୟ ପୋଲିସ ଓ ପ୍ରଶାସନ ସହଯୋଗ କରୁନଥିଲେ ଓ ଆତଙ୍କବାଦୀଙ୍କୁ ପୂର୍ବରୁ ସୂଚନା ଦେଇଦେଉଥିବା ଅନେକ ନଜିର ରହିଛି। ଦେଶର ସୁରକ୍ଷା ଓ ସୁରକ୍ଷା ସଂସ୍ଥାଗୁଡ଼ିକର କାମକୁ ନେଇ ରାଜନୀତି କରିବା ଦେଶ ପାଇଁ ଆଦୌ ଠିକ୍ ନୁହେଁ। କଳ୍ପନା କରନ୍ତୁ, ଯଦି କେହି ବ୍ୟକ୍ତି ଯିଏ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ଘନିଷ୍ଠ ବନ୍ଧୁ ଓ ପାକିସ୍ତାନ ସେନା ମୁଖ୍ୟ ବାଜପେୟୀଙ୍କ ସହ ଯାହାର ମିତ୍ରତା ରହିଛି, ଯଦି କାଲି କୌଣସି ସୀମାନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଯାଏ, ତେବେ କ'ଣ ହେବ ସ୍ଥିତି? ଖଲିସ୍ତାନୀମାନଙ୍କର ସମର୍ଥନରେ ଖୋଲାଖୋଲି ବାହାରିଥିବା ପାର୍ଟି ଯଦି କ୍ଷମତାକୁ ଆସେ, ତେବେ ଏହାର କ'ଣ ପରିଣାମ ହେବ? ବିଏସ୍ଏଫ୍ ସବୁବେଳେ ଦେଶର ସୀମା ସୁରକ୍ଷା ପାଇଁ କାମ କରିଆସିଛି। ଏଥିରେ 250,000+ ଅଧିକ ଯବାନ ଓ ଅଧିକାରୀ ଅଛନ୍ତି। ଗତ 10 ବର୍ଷରେ ପାଖାପାଖି 150,000 ଯବାନ ଦେଶର ସୁରକ୍ଷା ପାଇଁ ପ୍ରାଣବଳୀ ଦେଇଛନ୍ତି। ତେବେ ନିଜର ରାଜନୀତି ସ୍ୱାର୍ଥ ସାଧନ ପାଇଁ ବିଏସ୍ଏଫ୍ ଉପରେ ପ୍ରଶ୍ନ ଉଠାଇବା ଆଦୌ ଠିକ୍ ନୁହେଁ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ନିଷ୍ପତ୍ତି ଦ୍ୱାରା ଉକ୍ତ ରାଜ୍ୟ ତଥା ଦେଶର ନିରାପତ୍ତା ଯେ କେବଳ ସୁରକ୍ଷିତ ହେବ ତା ନୁହେଁ, ବରଂ ଉକ୍ତ ରାଜ୍ୟର ପୋଲିସ ଉପରେ ମଧ୍ୟ ଚାପ କମିଯିବ। ଉକ୍ତ ରାଜ୍ୟର ପୋଲିସ ସେଠାକାର ଆଇନ ଶୃଙ୍ଖଳା ତଦନ୍ତ ପରି ଅନ୍ୟ ଜରୁରୀ କାମ ଅଧିକ ମାତ୍ରାରେ କରିପାରିବ। ଏହା ପୂର୍ବରୁ ବିଏସ୍ଏଫ୍କୁ ରାଜ୍ୟ ପୋଲିସ ସହ ସମନ୍ୱୟ ରକ୍ଷା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ୁଥିଲା। ଏହାଦ୍ୱାରା ଅଧିକ ସମୟ ଲାଗୁଥିଲା ଓ ଦେଶର ସୁରକ୍ଷାକୁ ବିପନ୍ନ କରୁଥିବା ତତ୍ତ୍ୱମାନଙ୍କୁ ବର୍ତ୍ତିଯିବା ପାଇଁ ସମୟ ମିଳିଯାଉଥିଲା। ଏବେ ସେଥିରେ ରୋକ୍ ଲାଗିପାରିବ। ଦେଶର ରାଜନୈତିକ ଦଳମାନେ ବିଭିନ୍ନ ପ୍ରସଙ୍ଗରେ ରାଜନୀତି କରିବା ଉଚିତ, ହେଲେ ଦେଶର ସୁରକ୍ଷା ବିଷୟକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରଖିବା ଆବଶ୍ୟକ, ଏହା ସମସ୍ତେ ବୁଝିବା ଉଚିତ। ସମୟ ସରିଛି, ବର୍ତ୍ତମାନ ପାଇଁ ଖବର ଏତିକି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।